ଦେଖନ୍ତୁ, ମୁଁ ବି ଜାଣିଲି କାଲି ବୀରେନ୍ଦ୍ରପୁରରେ ଆମର ଜଣେ ସାମ୍ବାଦିକ ବାଡ଼ ହୋଇଛି, ବଣେଇରେ ବାଡ଼ ହୋଇଛି, ବଣେଇରେ ପୋଲିସ ତାକୁ ବାଡ଼େଇଲା। ଏଥିରୁ ଜଣାପଡ଼ୁଛି ଏଠି ଯେଉଁ ଅହଙ୍କାରୀ ସରକାର ଚାଲିଛି, ଗୁଣ୍ଡାରାଜ ସେମାନେ ଆରମ୍ଭ କଲେଣି। ଇଲେକ୍ସନ୍ ଯେମିତି ପାଖେଇ ପାଖେଇ ଆସେ ସେମାନେ ଗୁଣ୍ଡାରାଜ ଗୁଣ୍ଡାଗିରଦି କରିକି ଭୋଟ ନେବା ପାଇଁ ସେମାନେ ଆରମ୍ଭ କରିଛନ୍ତି। ଏମାନଙ୍କର 25 ବର୍ଷର ଯେଉଁ ଅହଙ୍କାରୀ ସରକାର, ଗର୍ବିତ ସରକାର, ଆଉ ସେଟାକୁ ସେମାନେ ସହି ପାରୁନାହାନ୍ତି। ଲୋକ ଆକ୍ରୋଶ ଅଛନ୍ତି, ଜନତା ପୁରା ଆକ୍ରୋଶ ଅଛି ଏ ତାଙ୍କୁ ହରାଇବା ପାଇଁ, ସେଥିପାଇଁ ସେମାନେ ଗୁଣ୍ଡାଗର୍ଦ୍ଦିରେ ଓହ୍ଲାଉଛନ୍ତି। ଆଉ ନିଶ୍ଚିତ ଭାବରେ ଗଣମାଧ୍ୟମ ଜନତାଙ୍କର ଆକ୍ରୋଶକୁ, ଜନତାର ଯାହା ତାଙ୍କ ରିଆକ୍ସନ୍କୁ ଲୋକ ସାମ୍ନାରେ ଆଣିଥାଏ, ତାକୁ ସେମାନେ ସହି ପାରୁନାହାନ୍ତି। ଏତେ ଅହଙ୍କାରୀ ଅଛନ୍ତି ଯେ ସେମାନେ ସହି ପାରୁନାହାନ୍ତି, ସେଥିପାଇଁ ମାଡ଼ ମାରୁଛନ୍ତି। ଯେହେତୁ ଆମ ଜନତାର ସାଧାରଣ ଘଟଣା ସବୁ ଯେଉଁଟା ସେମାନେ 25 ବର୍ଷ ବି ସେ କରିନାହାନ୍ତି, କାମ କରିନାହାନ୍ତି, ଯେଉଁଟା କାମ କରୁଛନ୍ତି ସେଥିରେ ବି ବହୁତ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ସେଥିରେ କାମ ଠିକ୍ ହେଉନି, ଏସବୁ ଯେତେବେଳେ ଗଣମାଧ୍ୟମ ଦେଖାଉଛି ଜନତା ଆହୁରି ଆକର୍ଷିତ ହେଉଛନ୍ତି। ସେଥିପାଇଁ ଆକର୍ଷତର ଶିକାର ହେଉଛନ୍ତି ଆମର ଗଣମାଧ୍ୟମ ବ୍ୟକ୍ତିମାନେ। ୟା ଭିତରେ କାର୍ଯ୍ୟାନୁଷ୍ଠାନ ସେମାନେ କରିବେନି, ତାଙ୍କର ପ୍ରଶାସନ ଅଛି, ତାଙ୍କ ସରକାର ଅଛି, ତାଙ୍କ ପ୍ରଶାସନ ଅଛି। ଯେତେବେଳେ ପୋଲିସ ଯଦି ଗୁଣ୍ଡା ସାଜୁଛି, ବିଜେଡ଼ି ଦଳର ଗୁଣ୍ଡା ସାଜୁଛି ପୋଲିସ, ସରକାରୀ ଗୁଣ୍ଡା, ତାହେଲେ ସେ କେମିତି କାର୍ଯ୍ୟାନୁଷ୍ଠାନ, କିଏ କରିବ କାର୍ଯ୍ୟାନୁଷ୍ଠାନ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।